ଜଗନ୍ନାଥ ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିବା ମୋର ସିପିଏମ୍ ପାର୍ଟିର ସମସ୍ତ ବନ୍ଧୁଗଣ, ଆପଣମାନେ ଜାଣିଥିଲେ, ଜାଣିଥିବେ, କମ୍ରେଡ଼ ଜଗନ୍ନାଥ ମିଶ୍ର ଆମ ଗଜପତି ଜିଲ୍ଲା ଦାୟିତ୍ୱରେ ଥିଲେ କମ୍ୟୁନିଷ୍ଟ ପାର୍ଟିର। ସେ ହେଉଛନ୍ତି ବରିଷ୍ଠ ନେତା। ମାନେ ସେ ଅବିବାହିତ। ତାଙ୍କ ଛାତ୍ର ଜୀବନରୁ ସେ ଏସ୍ଏଫ୍ଆଇରେ ରହିକରି ପାର୍ଟିରେ ଯୋଗ ଦେଇଥିଲେ। ସେ ଓଡ଼ିଶା କୃଷକ ସଭାର ସାଧାରଣ ସମ୍ପାଦକ ଥିଲେ ଏବଂ ପରବର୍ତ୍ତୀ ସମୟରେ ସଭାପତି ବି ଥିଲେ। ତା ସହିତ ସେ ଜଣେ ବରିଷ୍ଠ ନେତା ଏବଂ ସିପିଏମ୍ର ରାଜ୍ୟ ସମ୍ପାଦକ ମଣ୍ଡଳୀର ସଦସ୍ୟ ଥିଲେ। ସେ ଗତ 12/1/2013, 23, 24 ତାରିଖ ସକାଳ 6 ଘଣ୍ଟା 30 ମିନିଟରେ ତାଙ୍କର ହୃଦଜନିତ ବେମାରରେ ସେ ମୃତ୍ୟୁବରଣ କରିଛନ୍ତି। ଆଜି ତାଙ୍କର ସ୍ମୃତି ନିମନ୍ତେ, ତାଙ୍କୁ ସମ୍ମାନ ଜଣାଇବା ନିମନ୍ତେ ଆଜି ଆମେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିଠାରେ ଆଜି ଆମେ କମ୍ରେଡ଼ ଜଗନ୍ନାଥ ମିଶ୍ରଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ କରାଯାଉଛି। ଏହି ଶ୍ରଦ୍ଧାଞ୍ଜଳି ସଭାରେ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କୁ ପୁଷ୍ପମାଲ୍ୟ କରାଗଲା ଏବଂ ତାଙ୍କର ଜୀବନ କାହାଣୀ ଉପରେ ମଧ୍ୟ ବକ୍ତବ୍ୟ ରଖାଗଲା। ଆଜି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।